जुहार नुआखाई एक्सप्रेस संगे मुयन राधा खबर मूलकर्मा मुख्य खबर न प्रतिष्ठा दिवस बनाम प्रतिवाद बीजेडी प्रतिष्ठा दिवस रे आयबार 100 वर्ष लागि दल रो एक्शन प्लान नवीन कहले मां माने आके आऊ विकास रो दायित्व नेउ साढ़े काउंटर लागि बीजेपी राज्यव्यापी सत्याग्रह अपराधी सुरक्षा विरोध ने राजसारा जोरदार प्रतिवाद कोविड गाइडलाइन हिसाब से 10th और प्लस टू परीक्षा अलग देश से कोविड बढ़वा लगी ई पदक्षेप एडवाइजरी हिसाब से पिला मान को मास्क पिंधार संगे सोशल डिस्टेंस रखबा के अपील सूचना दिले गणशिक्षा मंत्री समीर रंजन दास सुंदरगढ़ बनाईने हाथी उत्पात हाथी फसल खाइदबानु वन कर्मचारी को अटक रखले गां लुके सुंदरगढ़ बनाई बनांचल जकेकेला गांर घटना गलाकाली राय दुईटा दंता हाथी छटा घर भांगवा संगे धान खाइदेबार अभियोग आयबा काली ठानु मूल हेबा विश्व प्रसिद्ध बरगढ़ धनु यात्रा 75 वर्षर पूर्ति उपलक्षे हीरक जयंती मनाबा बरगढ़ शहर हाथी आर गुटे राय थिबा लागि चालीचे जोरदार प्रस्तुति रायज आर राइज बाहरु जुगतेबे पाखापाखी 130 नु अधिका सांस्कृतिक दल आरु सोनपुर बिनका जामपाली ठाने चालीचे जलंधर राज आंचलिक भाषा डायलॉग रे जमुचे यात्रा दुई नंबर बरस मीना बाजार संगे नाचगानार मजा उठौछन लिखने आयमा पूरा खबर के आज बीजेडी प्रतिष्ठा दिवस 25 बच्छर पूर्ति पालन लगी बड़ आयोजन करा जाई छे पुरी ने 24 निर्वाचनी बिगुल बजाई छे बिजु जनता दल कर्मी को मुख्यमंत्री आह्वान 25 बच्छर नाई से आयबार 100 बच्छर लगी बीजेडी एक्शन प्लान नवीन कहिचन ओडिशार माँ मानी चाहिले बीजेडी 25 वर्ष नाई से 100 वर्ष राज करबा जेन माने भल काम करबा के चाहूचन से माने बीजेडी ने मिसबा के आह्वान करिछन नवीन बीजेडी ओडिशार दल ओडिशावासीन को लागिर काम करूचे मां माने आसुन ओडिशार विकास रो दायित्व नेउन बोली कहिछन मुख्यमंत्री नवीन पटनायक आज बीजेडी ओडिशा वासी को सेवा रो 25 वर्ष पालन करूची ओडिशा रो 4.5 कोटी जनता हमको 25 वर्ष तांकर सेवा କରିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ ଋଣୀ ଓଡ଼ିଶାବାସୀଙ୍କ ପାଖରେ ଋଣୀ ମୋତେ ସଦାବେଳେ ଅନ୍ୟ ପାର୍ଟିର ନେତାମାନେ କୁହନ୍ତି ପାର୍ଲାମେଣ୍ଟରେ ବିଭିନ୍ନ ମିଟିଂରେ କି ବିଜେଡି ଇଜ୍ ଦ ମୋଷ୍ଟ ସକ୍ସେସଫୁଲ୍ ରିଜନାଲ୍ ପାର୍ଟି ଏଭର ବିଜେଡି ଲୋକଙ୍କ ବିଶ୍ୱାସକୁ ଭିତ୍ତି କରି ଲୋକଙ୍କ ସେବାରେ ବହୁତ ବର୍ଷ ହେଲା କାମ କରି ଚାଲିଛି ଯଦି ଆମେ ବିଚାର କରିବା କି କେଉଁ କାରଣ ପାଇଁ ବିଜେଡି ଲୋକଙ୍କ ଆଶୀର୍ବାଦ ବର୍ଷ ବର୍ଷ ଧରିକି ପାଇପାରିଛି ତାହେଲେ କିଛି ନିର୍ଦ୍ଦିଷ୍ଟ ଦିଗ ବା କାରଣ ବାହାରିବ ପ୍ରଥମ ଗୋଟିଏ ରିଜନାଲ୍ ପାର୍ଟିର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀଙ୍କୁ ଆଖିରେ ରଖି ତାଙ୍କ ସେବାକୁ ଓନ୍ଲି ଏଜେଣ୍ଡା ଭାବରେ ରଖି କାମ କରିବା ମୁଁ ଜାଣେ ବିଜେଡି କେବେ ବି ଏହି ଏଜେଣ୍ଡାରୁ ହଟି ନାହିଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମ ରାଜ୍ୟ ଓ ରାଜ୍ୟବାସୀ ଓଡ଼ିଶାର ସ୍ୱାର୍ଥ ଓଡ଼ିଶାର ଉନ୍ନତି ଓଡ଼ିଶାର ଗୌରବ ଓଡ଼ିଶାର ଭାଷା ଓଡ଼ିଶାର ସଂସ୍କୃତି ଓଡ଼ିଆର ସ୍ୱାଭିମାନ ପାଇଁ ବିଜେଡି କାମ କରି ଆସୁଛି ଦ୍ୱିତୀୟ ହେଲା ବିଜୁ ବାବୁଙ୍କ ଆଦର୍ଶ ବିଜେଡିର ପ୍ରତିଷ୍ଠା ଦିବସ ଉପରେ ରାଇଜ ବିଜେପି ସଭାପତି ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ପ୍ରଜାତନ୍ତ୍ର ନେଇ ଇଟା ସୁଶାସନ କି କୁଶାସନ ଆୟବାର ଦିନେ ଜଣାପଡ଼ବା ଜନତା ମାଲିକ ଖାଲି କହିଲେ କିଛି ନାହିଁ ହୁଏ 25 ବର୍ଷର ସୁଶାସନରେ ଜେଲ୍ ଯଦି ସୁରକ୍ଷିତ ନାହିଁ ନ ମମିତା ମେହର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଛି ଇଟା ସୁଶାସନର ପରିଣତି ଏସବୁ ଘଟଣା ସରକାରର ପାଗଲପଣର ଅସଲି ଚେହେରା ଖୋଲି ଦେଇଛି ବୋଲି କହିଛନ୍ ସମୀର ମହାନ୍ତି ସୁଶାସନ କି କୁଶାସନ ଆଗାମୀ ଦିନରେ ତାହାର ପରିଚୟ ମିଳିବ ମାଲିକ ହେଉଛନ୍ତି ଜନତା ସେ କହିବାର କିଛି ନାହିଁ କ'ଣ ଦେଇଛନ୍ତି ସେଇ 25 ବର୍ଷର ସୁଶାସନରେ ଯେ ଜେଲ୍ ଯଦି ସୁରକ୍ଷା ନାହିଁ ଯିଏ ମମିତା ମେହର ପ୍ରମୁଖ ସାକ୍ଷୀ ହତ୍ୟାକାଣ୍ଡର ସିଏ ଯଦି ତାକୁ ହତ୍ୟା କରାଯାଉଛି ଇଏ ସୁଶାସନର ପରିଣତି ଆଜି ଯେଉଁଭଳି ଭାବରେ ଗଣମାଧ୍ୟମରେ ପ୍ରକାଶ ପାଇଛି ସେ କେଉଁ କୋଠା ଲୋନ୍ କରିଛନ୍ତି ଠିକାଦାର ଏଠି ଠିକାଦାର ବର୍ତ୍ତମାନ କୋର୍ଟରୁ ଅର୍ଡ଼ର ଆଣି
ନିଲାମ ହେବା ପାଇଁ ବସିଲାଣି। ଇଏ ହେଉଛି ଦେବାଳିଆପଣର ସରକାରର ଅସଲି ଚେହେରା ଖୋଲି ଯାଇଛି। ଓଡ଼ିଶା କହିଲେ ଦୁଇ ଜଣଙ୍କୁ ବୁଝାସି, ମହାପ୍ରଭୁ ଜଗନ୍ନାଥ, ଆର୍ଜନେ ବିଜୁ ପଟ୍ଟନାୟକ। ବିଜେଡ଼ି ପ୍ରତିଷ୍ଠା ଦିବସରେ ଦଳ ଶାସନ ରମେଶ ମାଝୀଙ୍କ ବୟାନକେ ନେଇକିନା ବିବାଦ ଦେଖିବାକୁ ମିଳିଛି। ଇଟାକେ ନେଇକିନା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍, ବିଜେଡ଼ି ସାଂସଦ ରମେଶ ମାଝୀଙ୍କର ଏନ୍ତା ମନ୍ତବ୍ୟ ଅତି ଦୁର୍ଭାଗ୍ୟଜନକ। ଓଡ଼ିଶା କହିଲେ ଖାଲି ମହାପ୍ରଭୁ ଜଗନ୍ନାଥଙ୍କୁ ବୁଝାସି, ବିଜେଡ଼ିର ସର୍ବାସମୟ ଆସିଗଲାନ, ଶେଷ ସମୟ ଆଇଲେ ଏନ୍ତା ବକ୍ତବ୍ୟ ଦେସନ୍ ବୋଲି କହିଛନ୍ ମୋହନ। ଓଡ଼ିଶା କହିଲେ ଦୁଇ ଜଣଙ୍କୁ ବୁଝାଏ, ଜଣେ ହେଉଛନ୍ତି ଜଗତନାଥ ଜଗନ୍ନାଥ, ଅନ୍ୟ ଜଣେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ଯେଉଁ ବିଜୁ ବାବୁଙ୍କ ନାଁରେ ଏ ଦଳ ଗଠିତ ହୋଇଥିଲା, ଆଜି ଆମେ 25 ବର୍ଷ ପୂରଣ କରିକି 26 ବର୍ଷରେ ଆମେ ପଦାର୍ପଣ କରୁଛେ। ଓଡ଼ିଶା କହିଲେ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ବୁଝାଏ, ଏ କଥାଟା ପ୍ରାୟ 4.5 କୋଟି ଓଡ଼ିଆ ଜାଣିଛନ୍ତି ଏବଂ ଭାରତବାସୀ ମଧ୍ୟ ଜାଣିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ସହିତ ଜଣେ ସାଧାରଣ ବ୍ୟକ୍ତି ବିଶେଷର କଥାକୁ ନେଇକରି ଯଦି ଆମେ ଏକା ବୋଲି ତୁଳନା କରାଯାଏ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ତାଙ୍କର କଥାକୁ ନିଶ୍ଚିତ ଭାବରେ ଭଗବାନ ମହାପ୍ରଭୁ ଜଗନ୍ନାଥ ହିଁ ବିଚାର କରିବେ। ଏଣୁ ଯେତେବେଳେ ସମୟ ସରିଆସେ, ଯେତେବେଳେ ବେଳ ସରିଆସେ, ସେତେବେଳେ ଏଭଳି ଏଭଳି ଅବାନ୍ତର କଥା, ଅବାନ୍ତର ଯୁକ୍ତି କଥା ଆସେ, ନିଶ୍ଚିତ ଭାବରେ ଭଗବାନ ତାହା ବିଚାର କରିବେ। ଆଜ ବିଜେଡ଼ିର ପ୍ରତିଷ୍ଠା ଦିବସ 25 ବର୍ଷର ପୂର୍ତ୍ତି ଅବସରଟି ପୁରୀ ତାଳବନିଆଣି ଥିବାର ଇଣ୍ଡୋର ଷ୍ଟାଡିୟମ୍ଟି ଗୋଟେ ବଡ଼ ସଭାର ଆୟୋଜନ କରିଥିଲା ବିଜେଡ଼ି। ଏହି ଅବସରଟି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଲ୍ ଯୋଗ ଦେଇଥିଲେ। ସିଆଡ଼େ କିନ୍ତୁ ଜଘନ୍ୟ ହତ୍ୟାକାଣ୍ଡ, ଶିଶୁ ଅପହରଣ, ଭିନ୍ ଭିନ୍ ଅପରାଧ ନେଇ ପାୱାରଫୁଲ୍ ବିଜେଡ଼ି ନେତାଙ୍କର ନାଁ ଆଉଛେ। ହେଲେ ପୁଲିସ ସମକେ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛେ ବିଜେପି। ଆଜ ବିଜେଡ଼ିର ପ୍ରତିଷ୍ଠା ଦିବସ 25 ବର୍ଷର ପୂର୍ତ୍ତି ଅବସରଟି ପୁରୀ ତାଳବଣିଆଣି ଥିବାର ଇଣ୍ଡୋର ଷ୍ଟାଡିୟମ୍ଟି ଗୋଟେ ବଡ଼ ସଭାର ଆୟୋଜନ କରିଥିଲା ବିଜେଡ଼ି। ଇ ଅବସରଟି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଲ୍ ଯୋଗ ଦେଇଥିଲେ। 22 ବର୍ଷର ଶାସନ, 25 ବର୍ଷର ଜନସେବାକେ ନେଇକିନା ଲୋକଙ୍କର ପାଖକେ ଯିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛେ ବିଜେଡ଼ି। ସିଆଡ଼େ କିନ୍ତୁ ଜଘନ୍ୟ ହତ୍ୟାକାଣ୍ଡ, ଶିଶୁ ଅପହରଣ, ଭିନ୍ ଭିନ୍ ଅପରାଧ ନେଇ ପାୱାରଫୁଲ୍ ବିଜେଡ଼ି ନେତାଙ୍କ ନାଁ ଆଉଛେ। ହେଲେ ପୁଲିସ ସମକେ ଘଣ୍ଟ ଗୋଡ଼ାଉଥିବାର ଅଭିଯୋଗରେ ଆନ୍ଦୋଳନକେ ଓହ୍ଲାଇଥିଲା ବିଜେପି। ଟିକେ ନଜର ପକାଉନ୍ ଏ ଦୃଶ୍ୟ ଉପରେ। ବିଜେଡ଼ି ସରକାରଙ୍କୁ ବିରୋଧ କରିକି କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ଜାଗା ନେଇ ବିଜେପିର ସତ୍ୟାଗ୍ରହ। 23 ବର୍ଷର ଶାସନ ଭିତରେ ଓଡ଼ିଶା ବିଜେଡ଼ି ନେତାଙ୍କର ଅପରାଧର ଚରା ଭୂଇଁ ପାଲଟି ସାରିଛେ। କେନ୍ଦ୍ର ସରକାରଙ୍କର ସବୁ ଯୋଜନାକେ ହ୍ୟାକ୍ କରିକି ସାଧାରଣ ଜନତାଙ୍କୁ ଠକୁଥିବାର ଅଭିଯୋଗ କରିଛନ୍। ପରୀ, ପିହୁ, ଇତିଶ୍ରୀ, ମମିତା, ମମିତାର ହତ୍ୟାକାରୀ କୁହାଯାଉଥିବାର ଗୋବିନ୍ଦ ସାହୁଙ୍କର ହତ୍ୟା, ଧର୍ମେନ୍ଦ୍ର ସାହୁ ହତ୍ୟା, ସବୁ ଘଟଣାଥି ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆର୍ ବିଧାୟକମାନେ ମିଶିଥିବାର ଅଭିଯୋଗ କରିକି କଳାହାଣ୍ଡି ଜିଲ୍ଲା ବିଜେପି ଆଡ଼ୁ ଭବାନୀପାଟଣା ସହର ଗାନ୍ଧୀ ଛକଠାରେ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହୋଇଥିଲା। ସେନ୍ତା ଜୁନାଗଡ଼ ନେ ବି ବହୁ ଚର୍ଚ୍ଚିତ ମହାଲିଂ ସନ୍ସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଏ ବିଜେଡ଼ି ସରକାର ହତ୍ୟା କରିକି ଆତ୍ମହତ୍ୟା ରୂପ ଦେଉଥିବାର ଅଭିଯୋଗ କରିଛନ୍ ବିଜେପି ନେତା ଆର୍ କର୍ମୀମାନେ। କଳାହାଣ୍ଡି ଜିଲ୍ଲା ନଲା ଥାନା ପାଖେ ବି ଭାରତୀୟ ଜନତା ପାର୍ଟି ଆଡ଼ୁ ରାଜନୀତିର ଅପରାଧୀକରଣ ବନ୍ଦ ହେଉ ଦାବିରେ ଦସ୍ତଖତ ଅଭିଯାନ ହୋଇଥିଲା। ବିଜୁ ଜନତା ସରକାରରେ ଯେଉଁଭଳିଆ ଭାବରେ ଏସବୁ ଚାଲିଛି, ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବରେ ମା ଭଉଣୀମାନେ ଆଜି ଅସୁରକ୍ଷିତ। କେତେବେଳେ କାହାକୁ କେଉଁ ଜାଗାରେ ନିର୍ଯାତନା ଦିଆଯିବ କିଛି କହିହେବ ନାହିଁ। ସମଗ୍ର ଭାରତ ବର୍ଷରେ ନାରୀ ନିର୍ଯାତନାରେ ଆଜି ଓଡ଼ିଶା ଏକ ନମ୍ବର କି ଲଜ୍ଜାର ବିଷୟ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଳାହାଣ୍ଡିର ଭବାନୀପାଟଣା ଗାନ୍ଧୀ ଛକରେ ସମସ୍ତେ ବସିଛୁ ଏବଂ ଆମେ ମା ମାଣେଶ୍ୱରୀ ନିକଟରେ ପ୍ରାର୍ଥନା କରୁଛୁ ଯେ ଏହି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ମା, ଯାହାର ଫଳରେ ଏହିସବୁ କାଣ୍ଡ, ଏହି ଅପରାଧ ଯେମିତି ସେମାନେ ନ ଘଟେଇବେ। ଗୋବିନ୍ଦ ଆତ୍ମହତ୍ୟାଟା ଆତ୍ମହତ୍ୟା ନୁହଁ, ମର୍ଡର୍ କେସ୍। ତ ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସାରା ଆନ୍ଦୋଳନ କରୁଛି। ଯଦି ଏପରି ଯଦି ବିଜେଡ଼ିର ଶାସନ ହେବ ଆଗାମୀ ଦିନରେ ଇଏ ଆନ୍ଦୋଳନ ଜୋରଦାର ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆହୁରି କରାଯିବ। ନବୀନ ସରକାର ଯେଉଁ 23 ବର୍ଷ ଶାସନ କାଦିରେ ବସିଛନ୍ତି,
ତିଲେରେ ସନ୍ଦେହ ନାହିଁ କି ତାଙ୍କର ନେତା ମନ୍ତ୍ରୀମାନେ ସବୁଥିରେ ସାମିଲ ଅଛନ୍ତି, ସବୁ ଅପରାଧରେ ସାମିଲ ଅଛନ୍ତି ଏବଂ ଆଗକୁ ମଧ୍ୟ ଏଇଟା ବଢ଼ି ଚାଲିବ, ଯେହେତୁ କି ଜନସାଧାରଣ ବୁଝିବାରେ ଅବହେଳା କରୁଛନ୍ତି ସେଥିପାଇଁ ଆଗକୁ ମଧ୍ୟ ଏସବୁ ଜାରି ରହିବ ବୋଲିକରି ଆଜି ସବୁ ରାଜ୍ୟବ୍ୟାପୀ ସତ୍ୟାଗ୍ରହରେ ଭାରତୀୟ ଜନତା ପାର୍ଟି ବସିଛି। ସମ୍ବଲପୁରରେ ବି ବିଜେଡି 23 ବର୍ଷର ଶାସନ ଭିତରେ ନାରୀ ନିର୍ଯାତନା, ଶିଶୁ ହତ୍ୟା, ନିଶା କାରବାର ସବୁକେ ବିରୋଧ କରିକି ଗୋଲବଜାର ଛକେ ଧାରଣା ଦେଇଥିଲେ। ଶାସକ ଦଳର ବିଧାୟକ ଆର୍ ମନ୍ତ୍ରୀମାନଙ୍କର ସବୁଥିରେ ନାଁ ଆଉଛେ, ହେଲେ ବି ଆଜି ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରୁଛେ। ସେନ୍ତା କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା କଳା ପରିଷଦ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରାଯାଇଥିଲା। ଯେଉଁମାନେ ଶାସନକର୍ତ୍ତା, ଯେଉଁମାନେ ଯାହାକୁ ଲୋକମାନେ ପ୍ରତିନିଧି କରିଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି, ସେମାନେ ଯଦି ଏଭଳି ଭାବରେ ଅତ୍ୟାଚାର କରିବେ, ଅନ୍ୟାୟ କରିବେ, ତାହେଲେ ସାରା ଏ ଓଡ଼ିଶା କିଭଳି ଭାବରେ ରହିବ, ଲୋକମାନେ କେତେ ସୁରକ୍ଷିତ? ତେଣୁ ଆଜି ଭାରତୀୟ ଜନତା ପାର୍ଟି କହୁଛି ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଛି, ରାଜନୀତିକୁ ଅପରାଧିକରଣ କରିଦେଇଛନ୍ତି, ଯେଉଁଟାକି ଓଡ଼ିଶାରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସାରା ଭାରତବର୍ଷରେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ବୋଲି କୁହାଯାଉଥିଲା, କିନ୍ତୁ ଆଜି ଏସବୁ ଅପରାଧକୁ ଦେଖିଲା ବେଳେ ଇଏ ରାଜନୀତିରେ ପୁରାପୁରି ଅପରାଧିକରଣ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଆଜି ସମଗ୍ର ଓଡ଼ିଶାରେ ସତ୍ୟାଗ୍ରହ କରୁଛି। ବିଜୁ ଜନତା ଦଳ ଯେଉଁକି 25 ବର୍ଷ ପୂର୍ତ୍ତି ପାଳନ କରୁଛି, କାହା ଉଦ୍ଦେଶ୍ୟରେ ପାଳନ କରୁଛି? ଓଡ଼ିଶା ପାଇଁ, ଓଡ଼ିଶାଙ୍କର, ଓଡ଼ିଶାରେ ମାତୃଶକ୍ତିଙ୍କର ପାଇଁ, ଓଡ଼ିଶା ଯେଉଁ ମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କରୁଛି। ବରଗଡ଼ରେ ବି ଭିନ୍ ଭିନ୍ ଅପରାଧରେ ପାୱାରଫୁଲ ବିଜେଡି ନେତାଙ୍କ ନାଁ ଆଉଥିଲେ ବି ପୁଲିସ ସମ୍କେ ଘଣ୍ଟ ଗଡ଼ାଉଥିବାର ଅଭିଯୋଗରେ ଆନ୍ଦୋଳନକେ ଓହ୍ଲାଇଥିଲା ଦଲ। ଯେ ନାରୀ ନିର୍ଯାତନାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେଥିରେ ପ୍ରଭାବଶାଳୀ ବ୍ୟକ୍ତିମାନେ ବେଶୀ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ଗିରଫ ହେଉଛନ୍ତି ସେମାନଙ୍କର ଜେଲ୍ ହାଜତରେ ମୃତ୍ୟୁ, ଜେଲ୍ ହାଜତରେ ସୁରକ୍ଷା ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯଦି ଜେଲ୍ରେ ଥିବା ଲୋକ ସୁରକ୍ଷିତ ନୁହଁ, ସେଥିରୁ ଜଣେ ଅନୁମାନ ଲଗାଇବ ଯେ ଜେଲ୍ରେ ବାହାରେ ଥିବା ସାହାଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ। ପୁରୀରେ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଇଏ କେସ୍କୁ ଆଜି CBIକୁ ହସ୍ତାନ୍ତର କରନ୍ତୁ, ଯେଉଁଥିରେ କି ଆଜି ମମିତା ମେହେର ଯେଉଁଟାକି ପୁରା ପଶ୍ଚିମ ଓଡ଼ିଶାରେ ପୁରା ଆନ୍ଦୋଳନ କରିଥିଲା, ଗୋଟେ ଆନ୍ଦୋଳିତ କରିଥିଲା ଲୋକମାନଙ୍କୁ, ସେ ମମିତା ମେହେର ଆଜି ଶାନ୍ତିରେ ରହିବ ଯଦି CBI ତଦନ୍ତ ହେବ। ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନକେ କାଉଣ୍ଟର ଲାଗିର୍ ବଲାଙ୍ଗୀରେ ବି ବିଜେପି ରାଜବ୍ୟାପୀ ସତ୍ୟାଗ୍ରହ। ଅପରାଧରେ ହେଭିୱେଟ୍ ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗ ଆଉଛେ, ହେଲେ ସବୁ ପ୍ରମାଣ ନଷ୍ଟ କରିଦିଆଯାଉଛେ। ଇ ଅଭିଯୋଗରେ ବିଜେପି ଆଇଜ ବଲାଙ୍ଗୀର ସଦର ମହାକୁମା ଶିଶୁ ପାର୍କ ଛକଠାରେ ଥିବା ସୁବାସ ବୋଷଙ୍କର ପ୍ରତିମୂର୍ତ୍ତି ଆଗେ ସତ୍ୟାଗ୍ରହ କରିଥିଲା। ଟିଟଲାଗଡ଼ରେ ବି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନେ ସତ୍ୟାଗ୍ରହ କରିଥିଲେ ବିଜେପିର ବୁଟ ନେତା ଆର୍ କର୍ମୀମାନେ। ନିଜର ନିଜର ଅଭିଭାଷଣରେ ନବୀନ ସରକାରଙ୍କର ଅପରାଗତାକେ ନେଇକିନା ମତ ରଖିଥିଲେ। ଦୁର୍ନୀତିକେ ଛୁପାବାର୍ ଲାଗି ରାଜ୍ୟ ସରକାର ପ୍ରମାଣ ନଷ୍ଟ କରବାର୍ ଲାଗି, ନଷ୍ଟ କରିକିରି ଯେନ୍ ପ୍ରକାର ଅତ୍ୟାଚାରରେ ଲିପ୍ତ ଅଛନ୍, ସେହି ଦୃଷ୍ଟିକୋଣରୁ ଆଜି ସାରା ଓଡ଼ିଶା ପ୍ରଦେଶରେ ସତ୍ୟାଗ୍ରହର ଡାକରା ଦିଆଯାଇଛେ। ସେନ୍ତା ବୌଦ୍ଧ ଜିଲ୍ଲାରେ ବି ବିଜେପି ଆଡ଼ୁ ସତ୍ୟାଗ୍ରହ ଦେଖିବାକୁ ମିଳିଥିଲା। ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ନଗର ମଣ୍ଡଳର ବିଜେପି କର୍ମୀମାନେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ବେବିନା ପରି ମମିତା ମେହେରବାଗିର ଭିନ୍ ଭିନ୍ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ରୂପରେ କେନ୍ସି ଆକ୍ସନ୍ ନେଇ ହେଉଥିବାର ନାରାବାଜି କରିଥିଲେ। ଆଗାମୀ ଦିନରେ ଏ ସରକାରର ଯେଉଁ ବ୍ୟଭିଚାରୀ, ଏ ଯେଉଁ ନାରୀକୁ ସମ୍ମାନ ଦେବା କଥା, ମାଆଙ୍କୁ ସମ୍ମାନ, ଗାଁକୁ କାମ, ଏ ମିଛ କଥା କହି ଏ ଅନ୍ଧ ଧୂତରାଷ୍ଟ୍ର ସରକାର ପତନ ପାଇଁ ଆମେ ଆଜିଠୁ ବ୍ରଜଶପଥ ନେଇକି ଏଠୁ ଆମେ ଯିବୁ। ମନ୍ତ୍ରୀ ବଡ଼ଲୋକିଆ ପ୍ରଶାସକ ସେଥିପାଇଁ ସୁଚିନ୍ତିତ ଯୋଜନା କରୁଛନ୍ତି, ତେଣୁ ସ୍ୱଚ୍ଛ ଡିଣ୍ଡିମ ପିଟୁଥିବା ନବୀନ ପଟ୍ଟନାୟକ ସରକାର ଯେ ମୁଖ୍ୟ ଅଭିଯୁକ୍ତ ଏବଂ ଏଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏହା ନିଃସନ୍ଦେହ। ଆଗାମୀ ଦିନରେ ଯଦି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆନ୍ଦୋଳନ କରିବ ଏବଂ ଏହି ଆନ୍ଦୋଳନକୁ ତୀବ୍ରତର କରିବ। ବିଜେଡି ପ୍ରତିଷ୍ଠା ଦିବସ ପାଳନକେ କାଉଣ୍ଟର ଲାଗି ବିଜେପି ଇ ରାଜବ୍ୟାପୀ ସତ୍ୟାଗ୍ରହ। ଓଡ଼ିଶାର ସବୁ ଜିଲ୍ଲାର ସବୁ ଛକେ ବିଜେପି ପ୍ରତିବାଦ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇବା କାଲିଠାରୁ ମୂଲ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 75 ବର୍ଷର ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ମନାବା ବରଗଡ଼ ସହର ହାତେ ଆର୍ ଗୁଟେ ରାଏ ଥିବା ଲାଗି ଚାଲିଛେ ଜୋରଦାର ପ୍ରସ୍ତୁତି। ରାଇଜ ଆର୍ ରାଇଜ ବାହାରୁ ଯୁଗ ଦେବେ ପାଖାପାଖି 130 ନୁ ଏତକା ସାଂସ୍କୃତିକ ଦଳ।
ଏ ବାବଦ ଅତିକା ସୂଚନା ଲାଗି ବରଗଡ଼ନୁ ଆମର ପ୍ରତିନିଧି ମନୀଷ ଶର୍ମା ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୀଷ, କାଲିଠାନୁ କନସର୍ ଶାସନ ଚାଲବା, ଯେତେବେଳେ ଧନୁଯାତ୍ରା ଆସି ଆମେ ଦେଖିଛୁ ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ମୁକ୍ତ ରଙ୍ଗମଞ୍ଚରେ ହେସି, ସମସ୍ତେ ଇନେ ଆସିକିନା ଅଂଶଗ୍ରହଣ କରସନ୍, 130 ଅତିକା ସାଂସ୍କୃତିକ ଦଳ ଆଇବେ, କେତେ ମଜା କରିବେ ସେଦିନ? ନିଶ୍ଚିତ ଭାବେ ଅନୁରାଧା, ଆପଣ ଯେନ୍ ଭଳିଆ କଥା କହିଲେ ଯେ ଆବା କାଲିଠାନୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବା, ଆଉ ଆବା କାଲିଠାନୁ ହିଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେବା। ଆଉ ଯଦି ମୁଇଁ କହିମି ଆପଣଙ୍କୁ, 130 ଅତିକା ଏଥର ସାଂସ୍କୃତିକ ଦଳକେ ମାନଙ୍କୁ ଡକା ହେଇଛେ। ଇତାର ସାଙ୍ଗେ ସାଙ୍ଗେ ଯେନ୍ କେନ୍ତା ଆକାରରେ ଇ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେହେତୁ 75 ପୂର୍ତ୍ତି ହେଇଛି, ଆଉ ଇତାର ସାଙ୍ଗେ ସାଙ୍ଗେ ହୀରକ ଜୟନ୍ତୀ ବି ପାଳନ କରାହେଉଛେ, ତ ବରଗଡ଼ ସହରକେ ଇହାଦେ ସବୁଆଡ଼େ ଚାରିଆଡ଼େ ଲାଇଟ୍ ସଜା ହେଇଛେ। ଆପଣଙ୍କୁ ମୁଁ ସୂଚନା ଦେବା ଲାଗି ଚାହିଁମି ଯେ 40 ଅତିକା ଗେଟ୍ ତିଆରି କରାହେଇଛେ, ଯେଉଁଥିରେ କି ଲାଇଟ୍ରେ ଡେକୋରେସନ୍ କରାହେବା, ଆଉ ତାର ସାଙ୍ଗେ ସାଙ୍ଗେ ପୁରା ଟୋଟାଲ ବରଗଡ଼ ସହରକେ ବି ଲାଇଟ୍ରେ ଡିଜାଇନ୍ କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଆପଣ ଯଦି କହିବେ ଜିରା ନଦୀ ସାଇଡ଼୍ରେ ଗୋଟେ ଲେଜର ଲାଇଟ୍ ସୋ ବି କରାହେବା। ଆପଣଙ୍କୁ ମୁଇଁ କ୍ୟାମେରାମ୍ୟାନ୍କୁ କହିମି, ସେ ଦେଖାବେ ଯେ ଚିତ୍ର କେନ୍ତା ଇହାଦେ ପ୍ରସ୍ତୁତି ଚାଲିଛେ, କାହିଁକି ଯେ ଆଉ ଗୋଟେ ରାତ ଖାଲି ବାକି ରହିଛେ। ଆଉ ଏଇଟା ଯେନ୍ ଜାଗା ରହିଛେ, ଏଇଟା ଦେଖୁନ୍, ଇଏ ହେଉଛି ଏଇଟା ରଙ୍ଗମହଲ, ଯେନ୍ଟାକି ରଙ୍ଗମହଲରେ କଂସଙ୍କର ଯେନ୍ ରାଜୁତି ଚଲ୍ବା, ଆଉ ଆବା କାଲିଠାନୁ ହିଁ ରଙ୍ଗମହଲଟା ଆରମ୍ଭ ହେବା। କାହିଁକି ଆପଣ ଦେଖୁଥିବେ ଏଇଟା ହେଉଛି ସିଧାସଳଖ ଦୃଶ୍ୟ, ଯେ ଆଉ କିଛି ହାତରେ ଟାଇମ୍ ରହିଛେ, 24 ମାତ୍ର ଟାଇମ୍ ରହିଛେ। ଆପଣ ଦେଖୁଥିବେ ବାଉଁଶର ବ୍ୟାରିକେଟିଂ ମାନେ ବି ସବୁ କରିଦିଆହେଇଛେ, ସବୁ ସଜେଇ ଦିଆହେଇଛେ, ଯେନ୍ ଭାବରେ ଲୋକମାନେ ଭିତରକେ ପ୍ରବେଶ ନାଇଁ କରିବେ, ଯେହେତୁ ଷ୍ଟେଜ୍ କରାହେଇଛେ, ଷ୍ଟେଜ୍ ଭିତରକେ କେମିତିକରି ପ୍ରବେଶ ନାଇଁ କରିବେ। ଏଇତାର ସାଙ୍ଗେ ସାଙ୍ଗେ ଯେନ୍ ଗ୍ରାଉଣ୍ଡ ପଡ଼ିଆ ଯେ ଆପଣ ଦେଖୁଛନ୍, ଏଇଟା ଆବା କାଲିଠାନୁ ଆପଣ ଦେଖିବେ, ଇନୁ ହଜାର ହଜାର ଲୋକ, ଇନୁ ଦର୍ଶକମାନେ ଯେନ୍ମାନେ କି ଯେହେତୁ 2 ହେଲା କୋଭିଡ଼ କଟକଣା ଲାଗି ବନ୍ଦ ରହିଥିଲା, ଆଉ 2 ପରେ ଏବେ ଯେହେତୁ ଆରମ୍ଭ ହେବାରକେ ଯାଉଛେ, ତ ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇ ଜାଗାରେ ହଜାର ହଜାର ଲୋକ ଯେନ୍ମାନେ କି ଦର୍ଶକମାନେ ରହିଛନ୍, ଜଗିକରି ବସି ରହିଥିଲେ ଯେ କେବେ ଫେର ଥରେ ଯେନ୍ ଧନୁଯାତ୍ରାଟା ଯେହେତୁ କୋଭିଡ଼ ଲାଗି ବନ୍ଦ ହେଇଯାଇଥିଲା, ଆଉ 2 ପରେ ଯେତେବେଳେ ଆସୁଛି, ତ ଏଇଟାକେ ସମସ୍ତେ ଦର୍ଶକମାନେ ବସି ରହିଛନ୍। ଏଇତା ସାଙ୍ଗେ ଆପଣ ଦେଖୁଥିବେ ଏଇ ଯେନ୍ ଟେଣ୍ଟର କାମ ମାନେ ଚାଲିଛେ, ଦେଖନ୍ତୁ ଟେଣ୍ଟର କାମ ମାନେ ବି ସିଧା ଚାଲିଛେ, କେନ୍ତି କରି କେତେ ଜଲ୍ଦି ସେଟା ପୂରଣ କରିବେ, କାହିଁକି ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ମାନେ କରିବେ, ଯେନ୍ ଡ୍ୟାନ୍ସ ଗ୍ରୁପ୍ ମାନେ ଆସିବେ ସେମାନେ ବି ଇନୁ ରହିବେ। ଏଇତାର ସାଙ୍ଗେ ସାଙ୍ଗେ ଏଇ ଯେନ୍ ଦରବାରଟା ରହିଛେ, ସେ ଦରବାରରେ କଂସଙ୍କର ଷ୍ଟେଜ୍ ଚାଲ୍ବା, ସେ ଜାଗାରେ ତାଙ୍କ ରାଜୁତି ଚାଲ୍ବା, ସେ ଜାଗାରେ ନେତା ମନ୍ତ୍ରୀ ଅଫିସର ଏ ସମସ୍ତେ ସେ ଜାଗାରେ ଉପସ୍ଥିତ ରହିବେ। ଆଉ କଂସଙ୍କ ରାଜୁତି ଆବା କାଲିଠାନୁ ଧରିକିରି 11 ଦିନ ତକ ଚଲ୍ବା, ଏବଂ ଆପଣ ଜାଣିଥିବେ ଯେ ଇଥର ଯେହେତୁ ହୀରକ ଜୟନ୍ତୀ କରାଯାଉଛି, ତ ଏଇଟାକେ କେନ୍ତି କରି ଐତିହାସିକ କରାଯିବା, ଏଇଟାକେ କେନ୍ତି କରି ବିଶ୍ୱସ୍ତର ମାନ୍ୟତା ଯେହେତୁ ମିଳିସାରିଛେ, ତ ଏଇଟାକେ କେନ୍ତି କରି ଆପଣ ଲୋକେ ଆଉ ଦର୍ଶକମାନେ ଏଇଟାକେ ଉତ୍ସୁକ ହେବେ, ଦେଖ୍ବେ। ଆଉ ଇଟା ହେଉଛି ସିଧାସଳଖ ଦୃଶ୍ୟ ଯେ ଆପଣ ଦେଖିପାରୁଛନ୍, ଯେ ଆଉ କିଛି ମାତ୍ର ହାତରେ ସମୟ ରହିଛେ, ଟେଣ୍ଟର କାମ ମାନେ ବାକି ରହିଛେ, ଆବା କାଲକା 2 ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟାକି ସହର ପରିକ୍ରମା କରିବା, ଆଉ ସେ ପରିକ୍ରମା କରି ସାରିଲା ପରେ ସନ୍ଧ୍ୟାବେଳେ 5 ରୁ 6 ଭିତରେ ଯେନ୍ଟାକି ରାଜଦରବାର ରହିଛେ, ରାଜଦରବାରର ଉଦ୍ଘାଟନ ହେବା। ସେ ଜାଗାରେ କଲେକ୍ଟର, ଏସ୍ପି, ସମସ୍ତ ଅଧିକାରୀ ଯେନ୍ମାନେ ରହିଛନ୍, ତା ସାଙ୍ଗେ ସାଙ୍ଗେ ଧନୁଯାତ୍ରା କମିଟି ଯେନ୍ ରହିଛେ, ଧନୁଯାତ୍ରା କମିଟିର ମାନେ ଯେନ୍ମାନେ ରହିଛନ୍ ସେମାନେ ବି ପହଞ୍ଚିବେ, ଆଉ ସେ ଜାଗାରେ ଉଦ୍ଘାଟନ କରିବେ। ତ ନିଶ୍ଚିତ ଭାବରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛେ, କେନ୍ତା କରି ସରସ ଆଉ ସୁନ୍ଦର କରାଯିବା, ବରଗଡ଼ ସହରର ଐତିହ୍ୟ ଯେନ୍ ପରମ୍ପରା ରହିଛେ, ସାଂସ୍କୃତିକ ରହିଛେ, ସଂସ୍କୃତି ରହିଛେ, ତାହାକେ ବଜାୟ ରଖାଯିବା। ତାର ସାଙ୍ଗେ ସାଙ୍ଗେ ଆପଣ ସମ୍ବଲପୁରୀ ନୃତ୍ୟ ବି ଦେଖିବେ ବେଶ, ତାର ସାଙ୍ଗେ ସାଙ୍ଗେ ଆପଣ ଆସାମର ପିହୁ ଡାନ୍ସ ବି ଦେଖିବେ। ଇ ସବୁ ଯେନ୍ କଳା ସଂସ୍କୃତି ରହିଛି, ତାର ଗୋଟେ ମିକ୍ସଚର ଯଦି ଆମେ କହିବା, ଯେ ସମସ୍ତ ରାଜ୍ୟନୁ ନେଇକରି ରାଜ୍ୟ ବାହାରୁ ତକ ଯେତ୍କି ବି ଲୋକ ମାନେ ଡ୍ୟାନ୍ସ ଗ୍ରୁପ୍ କଥା କହୁନ୍ ବା ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହୁନ୍, ଏମାନେ ସେ ଜାଗାରେ ପହଞ୍ଚିବେ, ଆଉ ସେ ଜାଗାରେ ଆଜି ଏଇ ଷ୍ଟେଜ୍କେ ପହଞ୍ଚିବେ, ଆଉ ଷ୍ଟେଜ୍ରେ ପହଞ୍ଚିକରି ତାଙ୍କର କଳାର ପ୍ରଦର୍ଶନ କରିବେ। ଅନୁରାଧା, ଆଉ ଗୋଟେ କଥା, ମନୀଷ ଆପଣ କହୁଥିଲେ ଏଥର 75 ପୂର୍ତ୍ତି ହେବା, ହୀରକ ଜୟନ୍ତୀ ମନାବା ବରଗଡ଼ ଧନୁଯାତ୍ରା, କିନ୍ତୁ 2 ଯେହେତୁ କରୋନା କଟକଣା ଲାଗି ବନ୍ଦ ଥିଲା, ଏଥର ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ଏମିତି ଗାଇଡ଼ଲାଇନ୍ କରାଯାଇଛି କି? ଦେଖନ୍ ଅନୁରାଧା, ଇହାଦେ ଯାହା କେନ୍ସି ପ୍ରକାର ଗାଇଡ଼ଲାଇନ୍ ନାଇଁ ଦିଆହେଇ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଯେହେତୁ ଭିଡ଼ ସ୍ଥାନ ରହିଛେ, ଆଉ ସରକାରଙ୍କ ନିୟମ ବି ରହିଛେ, ତ ସମସ୍ତେ ମାସ୍କ ପିନ୍ଧୁନ୍, ଆଉ ସାମାଜିକ ଦୂରତା ଯେନ୍ଟା ଯେତେ ଦୂର ତକ ମେଣ୍ଟେନ୍ ହେଇପାର୍ବା ମେଣ୍ଟେନ୍ ବି କରୁନ୍। ଇତାର ସାଙ୍ଗେ ସାଙ୍ଗେ ଯେନ୍ ଭିଡ଼କେ କଣ୍ଟ୍ରୋଲ କରିବାର୍ ଲାଗି ଟ୍ରାଫିକ୍ ନିୟମମାନେ ବି କରାଯାଇଛେ, ଯେନ୍ ବଡ଼ ଗାଡ଼ିମାନେ ରହିଛେ ଗାଡ଼ିମାନଙ୍କୁ ପ୍ରବେଶ ବନ୍ଦ କରାଯାଇଛେ। ଇତାର ସାଙ୍ଗେ ସାଙ୍ଗେ କାର୍ମାନେ ଯେନ୍ମାନେ ଭିତରକେ ପାର୍କିଂ କରୁଥିଲେ ସେ କାର୍ମାନଙ୍କୁ ବି ବାହାରେ ରଖାଯାଇଛେ ଭିଡ଼କେ ନିୟନ୍ତ୍ରଣ କରିବାର ଲାଗି। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଭିଡ଼କେ କଣ୍ଟ୍ରୋଲ କରିବାର ଲାଗି ଏଥର 2 ଜାଗାରେ ମେଲା କରାଯାଇଛି।
ହେଇଛେ ଦୁଇ ଜାଗାରେ ଯେନ୍ ଜାଗାରେ କି ଗୋଟେ ଜାଗାରେ ଆପଣଙ୍କର ଫୁଡ଼ ଷ୍ଟ୍ରିଟ୍ ଲାଗିଛେ ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣଙ୍କର ଲେଜର ଲାଇଟ୍ ସୋ ଲାଗିଛେ ଆଉ ଆଉ ଯେତେବେଳେ ମୀନା ବଜାର ପଡ଼ିଆ ରହିଛେ ସେ ମୀନା ବଜାର ପଡ଼ିଆ ଗ୍ରାଉଣ୍ଡକେ ଟିକେ ଅଲଗା କରାଯାଇଛେ କାହିଁକି ହେଲା ସବୁବେଳେ ଟୋଟାଲ ଭିଡ଼ଟା ସେ ଜାଗାରେ ମୀନା ବଜାର ଗ୍ରାଉଣ୍ଡରେ ଭିଡ଼ଟା ବେଶୀ ଜମା ହେଉଥିଲା ତ ମୀନା ବଜାର ଭିଡ଼କେ କଣ୍ଟ୍ରୋଲ କରିବାର ଲାଗି ଡିଭାଇଡ଼ କରାଯାଇଛେ ଦୁଇ ଜାଗାରେ ସେ ଜାଗାରେ କରାହେବା ଆଉ ତାର ସାଙ୍ଗେ ସାଙ୍ଗେ ଗୋପପୁରରେ ବି ଯେନ୍ ନନ୍ଦ ଦରବାର ରହିଛି ଗୋପପୁରରେ ଯେତେବେଳେ କୃଷ୍ଣ ବଳରାମଙ୍କ ଯେନ୍ ବାଲ୍ୟକାଳର ଲୀଳା ହେବା ସେ ଜାଗାରେ ବି କରାହେଇଛେ ଯେ ଦେଖ୍ବେ ସେ ଜାଗାରେ ବି ଯେ ଲୋକମାନେ ଦେଖ୍ବେ ଆଉ କୋଭିଡ଼ ନିୟନ୍ତ୍ରଣ ଯେନ୍ତା ହେବା କୌଣସି ପ୍ରକାର ଅସୁବିଧା ନାଇଁ ହେବା ଲୋକଙ୍କୁ ସମସ୍ୟା ନାଇଁ ହେବା ଇତାକେ ନେଇକରି ବେଶ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଆଉ ପୋଲିସ ପ୍ରଶାସନ ପୁରା ଫୋର୍ସ ମୁତୟନ କରିଛେ ଯେନ୍ ପ୍ଲାଟୁନ୍ ଫୋର୍ସ ମଗାବାର କଥା ପ୍ଲାଟୁନ୍ ଫୋର୍ସ ବି ନିୟନ୍ତ୍ରଣ କରାଯାଇଛେ ଆଉ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଇ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରହିଛେ ଯେନ୍ତାକି କୌଣସି ପ୍ରକାର ଗଣ୍ଡଗୋଳ ନାଇଁ ହେବା କୌଣସି ପ୍ରକାର ଅସାମାଜିକ ଯେନ୍ ଲୋକମାନେ ରହିଛନ୍ ସେମାନେ କୌଣସି ପ୍ରକାର ଅସୁବିଧା ନାଇଁ କରିବେ ଇତାକେ ନେଇକରି ପୋଲିସ ବି ସଜାଗ ରହିଛେ ଅନୁରାଧା ଯେନ୍ତା ଆମର ପ୍ରତିନିଧି କହୁଥିଲେ କି ରାଇତ ପାଇଲେ ବରଗଡ଼ ଧନୁଯାତ୍ରା ଏଥିଲାଗି ପ୍ରଶାସନ ଆଡ଼ୁ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛେ ସମସ୍ତେ ଟାକିଛନ୍ କେନ୍ତା ରାଇତ ପାଇବା ଆଉ ବରଗଡ଼ ଧନୁଯାତ୍ରାରେ ଭାଗ ନେବେ ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କର ସୂଚନା ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନକାର ଜାମପାଲିଠାନେ ଚାଲିଛେ ଜଳନ୍ଧର ରାତ ଆଞ୍ଚଳିକ ଭାଷାର ଡାଇଲଗ୍ ଥି ଜମୁଛେ ଯାତ୍ରା ଦୁଇ ନମ୍ବର ବରଷରେ ମୀନା ବଜାର ସଂଖେ ନାଚ ଗାନାର ମଜା ଉଠାଉଛନ୍ ଲୋକମାନେ ଜଳନ୍ଧର କେ ହରେଇ ନମୁ ବୋଲି ଏ ଦେବତା ମାନେ ମନେ ରଖ ଯୁଦ୍ଧତୀ ଇନ୍ଦ୍ରକେ ହରେଇ କରି ସବୁ ସମ୍ପତ୍ତି ନେଇ ଯାଇଛେ ଯୁଦ୍ଧରେ ଜମ୍କେ ହରେଇ କରି ସଞ୍ଜୀବନୀ ମନ୍ତ୍ର ନେଇ ଯାଇଛେ ବୃନ୍ଦାବତୀକେ ବିହା ହେଇଛେ ବର୍ମାର ବରା ବଳିଆନ ମୁହିଁ ଇଷ୍ଟଦେବ ମୋର ଶ୍ରୀପାନ ବର୍ଖା ନାନୀ ମୋର ଲକ୍ଷ୍ମୀ ଏବଂ ମୋର ଭେନେଇ ହଉଛେ ବିଷ୍ଣୁ ଧାନ ଚାଷୀମାନେ କହୁଛ ଆମେ ଠିକ୍ ଧାନ ନଉଛୁ କିନ୍ତୁ କଟନି ଛଟନି ବିଲ୍ ହଉଛେ ନାଇଁ ହେବା ଧନ୍ୟ ହେଲି ଚାଷୀମାନଙ୍କ ଧାନ ଠିକ ଭାବେ ଘିନ୍ଦ ଚାଷୀମାନଙ୍କୁ ଠିକ ଭାବେ ସାର ଦେବ ତେଣେ ଯେ କି ଚାଷୀ ବଞ୍ଚିବେ ଆଉ ଚାଷୀ ଯଦି ନେଇ ବଞ୍ଚିବେ ସବେ ଚାକର ଆମେ ଭୋକେ ମର୍ମା ନୂଆଖାଇ ଏକ୍ସପ୍ରେସ କି ନ ରଖମା ରହୁଛେ ଜୁହାର।